ଏ ମାନି ମାନି ଭାଇ ତମେ ଆସିଛ? ହଲ ମାନି, ବହୁତ ଦିନ ହେଲା ଭାବିଥିଲି ତୋ ଘରକୁ ଟିକେ ଯାଇ ବୁଲି ଆସିବା ପାଇଁ, ହେଲେ ସମୟ କାହିଁ ଯେ ତୁ ଆସିବା ଦିନଠାରୁ ତୋ ଭାଇଟା କେତେ କଷ୍ଟରେ ଚଳୁଛୁ ଯେ ତୁ ସେ କଥା ଜାଣିପାରିଥିବୁ। ଆଜି ନୂଆ ବର୍ଷ ତ, ଭାଇ ମନ ମୋର ଆଉଟି ପାଉଟି ହେଲା ତତେ ଟିକେ ଦେଖିବା ପାଇଁ। ମନ ମୋର ସ୍ଥିର ହୋଇ ରହିପାରିଲେନି ରେ ମାନି। ଆଉ ସେଇଥିପାଇଁ ମୁଁ ମୁଁ ଘର କାଢ଼ି ଆସିବାକୁ ବାଧ୍ୟ ହେଲି ତୋ ପାଖକୁ। ହେଲେରୁ ତତେ ଦେବା ପାଇଁ ମୋ ପାଖରେ କିଛି ସମ୍ବଳ ନାହିଁ ଲୋ। ଖାଲି ହାତରେ ଆସିବି କ'ଣ, ତୋରି ପାଇଁ ଏ ଶାଢ଼ୀ ଗୋଟିଏ ଆଣି ଆସିଛି। ହେଇନେ ନେଲୋ। ଭାଇ ହ୍ୟାଲୋ ମାନି, ତୁ ଏମିତି ଅସ୍ଥିରତା ଭଳି ଦିଶୁଛୁ, କ'ଣ ହେଇଛି ଲୋ? କ'ଣ ହେଇଛି? ଏମିତି ମନ ଦୁଃଖ କରି ଠିଆ ହେଇଛୁ? ନାଇଁ ଭାଇ, ମୋର କିଛି ହେଇନି। ନାଇଁଲୋ ମାନି, ତୁ ମୋତେ ଲୁଚଉଛୁ। ହ୍ୟାଲୋ, ଛୋଟବେଳୁ ମୁଁ ତତେ ପଢ଼େଇ କୁଢ଼େଇ ମଣିଷ କରିଛି। ମୁଁ ଜାଣିପାରିବିନି ମୋ ମାନିର କ'ଣ ହେଇଛି? କ'ଣ ମାନି, ତୋର କ'ଣ ହେଇଛି? ହ୍ୟାଲୋ, ତୋ ଭାଇକି ତୁ କ'ଣ କହିବୁନୁ? କହିଦେଲ ମାନି, କହିଦେ। ଏତେ ଦିନ ପରେ ତୋ ଘରକୁ ଆସିଛି, ଏମିତି ତୋ ମୁହଁ ଶୁଖି ଯାଇଛି, ତୁ ମୋତେ ଲୁଚଉଛୁ। ହ୍ୟାଲୋ, କହିଦେ, କହିଦେଲ ମାନି। ତୁ କିଛି ଲୁଚଉଛୁ, ମୋତେ ଖୋଲିକିରି କହିଦେ, କହିଦେ। ନାଇଁ ଭାଇ, ମୋର କିଛି ହେଇନି, କିଛି ହେଇନି। ପୁଣି ମିଛ, ପୁଣି ମିଛ କହୁଛୁ ତୋ ଭାଇ ଆଗରେ। ହ୍ୟାଲୋ ହୁଣ୍ଡି, ମୁଁ ଭାବିଲି ମୋ ମାନିଟା ସୁଖରେ ଥିବ, ହେଲେ ଆଜି ଏଠି ଆସି ଦେଖେ ତ କିଛି ନା କିଛି ତୋର ହେଇଛି, କିଛି ନା କିଛି।